ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ଶୋଇବାର କେତେ ସମୟ ପୂର୍ବରୁ ଖାଦ୍ୟ ଖାଇବା ଉଚିତ? ଆପଣମାନଙ୍କ ପାଇଁ 4ଟି ଅପସନ୍ ରହିଛି। ଅପସନ୍ ଏ 3ରୁ 6 ଘଣ୍ଟା, ଅପସନ୍ ବି 2ରୁ 3 ଘଣ୍ଟା, ଅପସନ୍ ସି 6ରୁ 9 ଘଣ୍ଟା, ଅପସନ୍ ଡି 5ରୁ 6 ଘଣ୍ଟା। ସମୟ ଶେଷ ହୋଇଯାଇଛି। ଚାଲନ୍ତୁ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି 2ରୁ 3 ଘଣ୍ଟା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆଜିର ସେକେଣ୍ଡ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, କେଉଁ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଏ ବେଲ, ଅପସନ୍ ବି ତୁଳସୀ, ଅପସନ୍ ସି ଧନିଆ, ଅପସନ୍ ଡି ଲିମ୍ବ। ସମୟ ସରିଯାଇଛି, ତ ଚାଲନ୍ତୁ ଏହାର ଜାଣିବା ଉତ୍ତର। ଏହାର ଉତ୍ତର ହେଉଛି ଧନିଆ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ ତା'ର କିଡନୀ କେତେ ସମୟ ଜୀବିତ ରହିଥାଏ? ଅପସନ୍ ଏ 4 ଘଣ୍ଟା, ଅପସନ୍ ବି 6 ଘଣ୍ଟା, ଅପସନ୍ ସି 3 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ଚାଲନ୍ତୁ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି 6 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ନେକ୍ସଟ ପ୍ରଶ୍ନ ରହିଛି, ମାସକୁ କେତେ ଥର ଶାରୀରିକ ସମ୍ପର୍କ ରଖିଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ଏହାର ଅପସନ୍ ଏ 7 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 8 ଦିନ। ସମୟ ସରିଯାଇଛି। ଏହାର ଉତ୍ତର ଜାଣିବା ଚାଲନ୍ତୁ। ଏହାର ଉତ୍ତର ହେଉଛି 8 ଦିନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ? ଏହାର 4ଟି ଅପସନ୍ ରହିଛି। ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି ଦହି, ଅପସନ୍ ଡି ଚିନି। ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ଦହି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପରିବା ଖାଇବା ଦ୍ୱାରା ଚର୍ମ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ଆଳୁ, ଅପସନ୍ ସି ବାଇଗଣ, ଅପସନ୍ ଡି ମୂଳା। ଏହାର ଉତ୍ତର ହେଉଛି କଲରା। ପରବର୍ତ୍ତୀ ପ୍ରଶ୍ନ, ସିଝା ଆଳୁ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ମୁଣ୍ଡ, ଅପସନ୍ ସି ଲିଙ୍ଗ, ଅପସନ୍ ଡି ଓଜନ। ଏହାର ଉତ୍ତର ହେଉଛି ଉଚ୍ଚତା। ସାଙ୍ଗମାନେ, ଆଉ ଗୋଟେ ଜିନିଷ ବି ବହୁତ ଶୀଘ୍ର ବଢ଼ିଥାଏ, ତାହା ହେଉଛି ଓଜନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଅଧିକ ମଦ୍ୟପାନ କଲେ ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଏହାର 4ଟି ଅପସନ୍ ରହିଛି। ଅପସନ୍ ଏ ମୁଣ୍ଡ, ଅପସନ୍ ବି କିଡନୀ, ଅପସନ୍ ସି ଲିଭର, ଅପସନ୍ ଡି ହାର୍ଟ। ସାଙ୍ଗମାନେ, ଏହାର ଉତ୍ତର ହେଇଯାଉଛି ଲିଭର। ମଦ ଅତ୍ୟଧିକ ପିଇଲେ ଲିଭର ଆମର ଡ୍ୟାମେଜ୍ ହେବା ସହିତ ଶରୀରର ବିଭିନ୍ନ ରୋଗ ଆରମ୍ଭ ହୋଇଯାଇଥାଏ।